ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଏହି ଇମାଜିନ୍ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି ଆଲୋଭେରା ଜେଲ୍ର ପାୱାରଫୁଲ୍ ହେଲ୍ଥ ବେନିଫିଟ୍ ବିଷୟରେ। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ଆପଣ ଜାଣିବେ ଏମିତି କିଛି ବେନିଫିଟ୍, ଯାହା ପ୍ରାୟ ଆଗରୁ କେବେ ଜାଣିନଥିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ କେବେ ମିସ୍ ହେବନି। ଚାଲନ୍ତୁ ଆରମ୍ଭ କରିବା। ତେବେ ଫରଏଭର ଯେଉଁ ଆଲୋଭେରା ଜେଲ୍ ଅଛି, ସେଥିରେ 99.7% pure stabilized aloe vera gel ଥାଏ। ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ୍ ହାର୍ମଫୁଲ୍ କଲର୍ କିମ୍ବା କେମିକାଲ୍ ମିକ୍ସ ହୋଇନଥାଏ। ଏହା କମ୍ପ୍ଲିଟଲି ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅଟେ। ଏବେ ଆମେ କଥା ହେବା ଆଲୋଭେରା ଜେଲ୍ ଆମ ବଡ଼ିରେ କେମିତି କାମ କରେ। ଏହି ଆଲୋଭେରା ଜେଲ୍ ବେସିକାଲି ସିକ୍ସ ଷ୍ଟେଜ୍ରେ କାମ କରେ। ସବୁଠାରୁ ପ୍ରଥମେ ଏହା ଡିଟକ୍ସିଫିକେସନରେ କାମ କରେ। ଆମ ବଡ଼ିରେ ଯେତେ ଟକ୍ସିନ୍ ଜମା ହୋଇଥାଏ, ସେଗୁଡ଼ିକୁ ରିମୁଭ୍ କରିବାରେ ହେଲ୍ପ କରେ, କାରଣ ଅଧିକାଂଶ ଡିଜିଜ୍ର ମେନ୍ ରୁଟ୍ ହେଉଛି ଟକ୍ସିନ୍। ଆଲୋଭେରା ଜେଲ୍ ଇଣ୍ଟେଷ୍ଟାଇନ୍ ଟକ୍ସିନ୍କୁ ରିମୁଭ୍ କରେ, ବ୍ଲଡ଼ରୁ ମଧ୍ୟ ଟକ୍ସିନ୍କୁ ରିମୁଭ୍ କରେ, ବ୍ଲଡ଼ର ଅର୍ଗାନକୁ କ୍ଲିନ୍ କରିବାରେ ହେଲ୍ପ କରେ। ଦ୍ୱିତୀୟରେ ଏହା ଡାଇଜେଷ୍ଟିଭ୍ ପାୱାରକୁ ଇନକ୍ରିଜ୍ କରେ। ଆମେ ଯାହା ଖାଉଛୁ, ସେଗୁଡ଼ିକୁ ପ୍ରପରଲି ଡାଇଜେସନ୍ କରିବାରେ ହେଲ୍ପ କରେ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରି ରଖିଥାଏ। ତୃତୀୟରେ ଆଲୋଭେରା ଜେଲ୍ ଡେଲି ବେସିସ୍ରେ ଆମ ବଡ଼ିକୁ ଦରକାର ହେଉଥିବା ଭିଟାମିନ୍, ମିନେରାଲ୍, ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରେ। ଏଥିରେ 12 ଟାଇପ୍ସର ଭିଟାମିନ୍, 20 ଟାଇପ୍ସର ମିନେରାଲ୍, 18 amino acid, 9 enzymes ଏବଂ 13 ଆଣ୍ଟି ପ୍ରପର୍ଟିଜ୍ ରହିଛି, ଯାହା ଆମ ବଡ଼ିର ଅର୍ଗାନକୁ ପ୍ରପର୍ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରେ। ଚତୁର୍ଥରେ ଏହା ଇମ୍ୟୁନି ମଡୁଲେଟର୍ ଭାବରେ କାମ କରେ ଆମ ବଡ଼ିରେ। ତାପରେ ଆସୁଛି ଆର୍ଥ୍ରାଇ ଫ୍ୟାକ୍ଟର। ଆର୍ଥ୍ରାଇ ଫ୍ୟାକ୍ଟରର ମିନିଂ ହେଉଛି regenerated dead cell, remove dead cell and repair cell. ଆମ ବଡ଼ିରେ ଡେଲି ବେସିସ୍ରେ ନୂଆ ସେଲ୍ ତିଆରି ହୁଏ ଏବଂ କିଛି ଡେଡ୍ ସେଲ୍ ମଧ୍ୟ ହୁଏ। ଯଦି ସେ ଡେଡ୍ ସେଲ୍ ବଡ଼ିରୁ ବାହାରିବନି, ତେବେ ସେଗୁଡ଼ିକ କ୍ୟାନ୍ସର ସେଲ୍କୁ କନଭର୍ଟ ହୋଇପାରେ। ଆଲୋଭେରା ଜେଲ୍ ଡେଡ୍ ସେଲ୍କୁ ରିମୁଭ୍ କରିବାରେ ଏବଂ ଅନହେଲ୍ଦି ସେଲ୍କୁ ରିପେୟାର କରିବାରେ ହେଲ୍ପ କରେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆଲୋଭେରା ଜେଲ୍ ଆମକୁ ଆଣ୍ଟି ଏଜିଂ ମୋଡ଼କୁ ନେଇଯାଏ। ଅର୍ଥାତ୍ ଯଦି ଆପଣଙ୍କ ଏଜ୍ 50 ଇୟର୍, ତେବେ ଆପଣ 30 କିମ୍ବା 35 ଇୟର୍ ଭଳି ୟଙ୍ଗ ଦେଖାଯିବେ, ଯଦି ଆପଣ ରେଗୁଲାର ବେସିସ୍ରେ ଏହାକୁ ୟୁଜ୍ କରନ୍ତି। ଏବେ ଆମେ କଥା ହେବା healthy person aloe vera gel use କଲେ କ'ଣ ବେନିଫିଟ୍ ସବୁ ମିଳେ। ସବୁଠାରୁ ଏହା ପ୍ରଥମେ ବଡ଼ି ଟେମ୍ପରେଚରକୁ ବାଲାନ୍ସ ରଖେ, ବଡ଼ି ସୁଗାର ଲେବୁଲକୁ ମେଣ୍ଟେନ୍ କରେ, ଯାହାଦ୍ୱାରା ଡାଇବେଟିସ୍ର ରିସ୍କ କମିଯାଏ, ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ କରେ ଏବଂ ବ୍ଲଡ଼ ଫ୍ଲୋକୁ ଇମ୍ପ୍ରୁଭ୍ କରେ, ଫ୍ରି ରେଡ଼ିକାଲ ଆଟାକରୁ ପ୍ରୋଟେକ୍ଟ କରେ, ବ୍ୟାକ୍ଟେରିଆ ଏବଂ ଭାଇରସକୁ ପ୍ରୋଟେକ୍ସନ୍ ଦେଇଥାଏ, ଷ୍ଟ୍ରେସ୍ ଏବଂ ଡିପ୍ରେସନରୁ ମଧ୍ୟ ବଡ଼ିକୁ ପ୍ରୋଟେକ୍ସନ୍ ଦେଇଥାଏ। ଏବେ ଆମେ ଜାଣିବା ଆଲୋଭେରା ଜେଲ୍ କେଉଁ କେଉଁ ପ୍ରୋବ୍ଲେମରେ ହେଲ୍ପ କରେ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, କନଷ୍ଟିପେସନ୍, ପାଇଲ୍ସ ଭଳି ପ୍ରୋବ୍ଲେମରେ ବହୁତ ହେଲ୍ପ କରେ। ଡାଇବେଟିକ୍ସ ପେସେଣ୍ଟ ଏବଂ ବିପି ପେସେଣ୍ଟ ପାଇଁ ବହୁତ ଭଲ ବେନିଫିସିଆଲ୍ ଅଟେ। ଥାଇରଏଡ଼୍ ପ୍ରୋବ୍ଲେମ୍ ଥିଲେ ଏହା ବହୁତ ୟୁଜଫୁଲ୍ ଅଟେ। ୱେଟ୍ ଲସ୍ ପାଇଁ ମଧ୍ୟ ଆଲୋଭେରା ଜେଲ୍ର ବହୁତ ୟୁଜଫୁଲ୍ ରୋଲ୍ ଅଛି। ଯଦି କୌଣସି ଆଲର୍ଜି କିମ୍ବା ଇନଫେକ୍ସନ୍ ଅଛି, ସେଥିରେ ମଧ୍ୟ ଏହା ହେଲ୍ପ ହୋଇପାରେ। ଷ୍ଟ୍ରେସ୍ ଏବଂ ଡିପ୍ରେସନରେ ମଧ୍ୟ ଏହା ଭଲ ସପୋର୍ଟ ଦେଇଥାଏ। ମୁଁ ଆଶା କରୁଛି ଆପଣ ଆଲୋଭେରା ଜେଲ୍ ବିଷୟରେ ଭଲ ଇନଫର୍ମେସନ୍ ପାଇଥିବେ ଏବଂ ଆପଣଙ୍କ ମନରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଥିବ, ଏ ପ୍ରଡ଼କ୍ଟ କେମିତି ଏବଂ କେଉଁଠାରୁ ପରଚେଜ୍ କରିବେ। ଦେଖନ୍ତୁ, ମାର୍କେଟରେ ଏହାର ଡୁପ୍ଲିକେଟ୍ ପ୍ରଡ଼କ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ତେଣୁ ଏଥିପାଇଁ ସବୁବେଳେ ଅରିଜିନାଲ୍ ବିଲ୍ ସହିତ କମ୍ପାନୀ ଅଥରାଇଜ୍ ପ୍ରଡ଼କ୍ଟ ହିଁ ପରଚେଜ୍ କରନ୍ତୁ। ଯଦି ଆପଣ ମୋ ପାଖରୁ ଏ ପ୍ରଡ଼କ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ପ୍ରଡ଼କ୍ଟ ଆପଣଙ୍କ ଘରେ ଅରିଜିନାଲ୍ ଡେଲିଭରି ହୋଇଯିବ। ଆଉ ନେକ୍ସଟ ଭିଡ଼ିଓ କେଉଁ ପ୍ରଡ଼କ୍ଟ ଉପରେ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ଲାଗିଥାଏ, ତାହେଲେ ନିଜ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଫରଏଭର ଆଲୋଭେରା ଜେଲ୍ର ଇମାଜିନ୍ ବେନିଫିଟ୍ ବିଷୟରେ ଜାଣିପାରିବେ। Okay, thanks. See you in the next video.